श्री गणेशाय नमः। नमस्कार बंधुगण, जय जगन्नाथ। आज हेउछि रविवार, सूर्यंकर प्रिय बार। प्रथमे आसंतु श्री सूर्यंको स्तुति करिबा, तापरे सूर्य पुराण आरंभ करिबा। किछि समय हेउ पछे निश्चय शुणिबाकु चेष्टा करिबे। श्री सूर्य स्तुति। जय जय आदि देव जय निराकार, जय जय सहस्रांशु जय दिवाकर। धवल अम्बुज धर कश्यप तनुज, महापाप हर देव तेज राज सूर्य। महारौद्र महाज्ञानी सर्वलोक स्वामी, छाया प्राण धन जय जय अंतर्यामी। कोटि तेज राशि घेनी दिशुछ सुंदर, तिमिर विध्वंसी प्रतिभा अनंत भास्कर। बनज कुसुम सम श्रीअंग सुषमा, स्वतः प्रदीप्त तनु नाही ता उपमा। कंठे हार कर्णे स्वर्ण कुंडल शोभित, बहु अछि कुंडलरु अमृत निरत। जय देव देव जय आदित्य हृदय, जय जय नारायण जय मृत्युंजय। जय मारकंड सर्वरोग नाशकारी, प्रणति जनर हृद पाप तापहारी। जय दिनेश पद्मेश सुरेश हृदेश, कि बनि विरूप राशि अनंत शेष। लोहित चंदनादि जे ग्रह कुलपति, बिरंची नारायण हे घेनम विपत्ति। जय कोणार्क बिहारी अर्क रवि भानु, जय दीननाथ जय कश्यपंक सुनु। रविवार एकादशी रवि नारायण, नामे ख्यात चराचरे पसंती शरण। जोग कल्पा छाया माया हृदय ईश्वर, कल्याणकारी तुमे जे सदा जीव जगतर। श्रीकृष्ण नंदन सांब निश्चल भक्ति, करी महाकुष्ठ रोगु होइले मुक्ति। उदयाचल बिहारी घेनम आरती, दीनबंधु स्थावर हे जंगम विभूति। जय शरण रक्षण गतिर गति, तब पाद पद्मे रहु निश्चले ममति। अप्रेमय विश्व ज्योति रवि नारायण, पातकी शेखर मुहि घेन हे शरण। जनाए विनय भरे प्रभु मो प्रणति, संसार कसणु मोते दिय सदगति। तुही माता तुही पिता तुही सहोदर, अबोधे तनुज मोहि घेन नमस्कार। एबे आसंतु शुणिबा सूर्य पुराण चतुर्चत्वारिंश अध्याय। आजिर विषय रहिछि वीरसेन किरात ओ पंचाल राजांक युद्ध यात्रा ओ जवन राजा सह युद्ध। पार्वती उवाच, ईश्वर पादे प्रणमे बोलंती पार्वती। कुहनाथ तहु किस कला सिंधुपति, तुम्भ मुख शुणिले मु होइबी कृतार्थ। शुणी आनंदे बोलंती देव पंचमाथ। शंकर उवाच, शुण हैमवती एथु अन्ते जाहेला। सिंधु नर नाहा तहु युद्ध यात्रा कला। संगे छंती 45 किरात राजन,
शुभ बेल देखी साजिले जे सैन्यगण भये बासुकी नाग जे नटेकिले शिर उछुली लंघिला कूल सागरर जल सबु सैन्य होइले एका बेले ठूल सिंधु गरजन प्राय मुखराब गोल पदातिक सैन्य माने आगरे चलती धूली उड़ी गगने ढांकिला छायापति शुक्ल चतुर्दशी दिन से सिंधुराजन रथे आरोहिले धनु सरकु घेनिण बाजिला जे जय शंख मंगल महुरी काली मर्दल ढोल घंटा भेरी तुरी पुर नारी माने हुड़ हुड़ी से दियंती एथु अंते जहा हेला सुण गो पार्वती सैन्य सेनापति घेनी सिंधु नृपराण 12 योजन रे कले शिविर निर्माण वीरसेन ठारू सिंधु राज्य को छड़ाई जवनाधिपति से ही देशे थिले रही दिने सभा करी बसी जवन राजन करंती विचार संगे पात्र मंत्री गण ए समय कर जोड़ी जनाइला चार भोदेव शुणिबा हेउ जवन ईश्वर वीरसेन नामे सिंधु देश नर बर संगे घेनी 45 किरात ईश्वर आसुछंती तुम्भ संगे करी बटीरण तांको संगे छंती सैन्य सेना अगणन रही छंती थाटे माड़ी कोटिए योजन काली प्रात काले से ही आरंभी बेरण प्रत्यक्ष रे देखिण मु आसिली मान भोदेव जवन राजा हुओ सावधान संगे छंती अप्रमित महायोधा गण काल जम पराए दिशंती रथी गण इंद्रर समान दिशे सिंधु दंडधारी बेळु बंदोबस्त कर समस्त विचारी शुणी अति क्रोध भरे जवन नृपति बोलती हे सज कर मोर सैन्य मंत्री क्षत्रिय वंश समूले करिबि विनाश पृथ्वी देवी रक्त पाने होइबे संतोष बाजिला जे वीर बोजा विविध रंगरे त्रिभुवन कंपी गला बाद्य शबदरे महा महा योद्धा माने अस्त्र शस्त्र घेनी चलिले से वीर दर्पे कंपाई अबनी रथ गज अस्त्र संख्या न जाए गणन स्वर्गपुरे भय कले देखी भगवान नर मांस भक्षण करिबे स्वानुकूल मोहर प्रतिज्ञा अटे अचल अटल एते कही तहु वीर बेश धरी गला महाक्रोध भर होई रथरे बसिला संगे प्रताप जवन सेनापति माने नाना रंगे बजाई से वीर बाद्य ताने रथ जे पदाति गजा रोही अश्वारोही पथ मध्य बेनी सैन्य भेटा भेटी होई गधा मुद्गर बुलाई हेले पिटा पिटी परस्पर करुछंती कोपे सर वृष्टि रथी संगे रथी कले भयंकर रण
ଗଜାରୋହୀ ଅଶ୍ୱାରୋହୀ ପଦାତିକ ଗଣ ପରସ୍ପର ସଙ୍ଗରେ ଯୁଝନ୍ତି ଯେ ଝାମତେ ବିଚିତ୍ର ସମର ନାହିଁ ଏ ତିନି ଜଗତେ ଷୋଳଶକତି ମୁଦ୍ଗର ଢାଲ ତରବାରୀ ଗଦା କୁନ୍ତ ମୁଷଳ ଯେ ଛେଳ ଛତ୍ର ଛୁରୀ କୋଠାର ସାବେଳି କାତି ପରଶୁଆ ବର ଧରିଛନ୍ତି ଯୋଦ୍ଧା ମାନେ ମହାଭୟଙ୍କର ବେନିଥାଟ ମଲ୍ଲ ମାନେ ହୋଇ ଯୋଡ଼ି ଯୋଡ଼ି ମରାମରି ହେଉଛନ୍ତି ଭୂମିରେ ସେ ପଡ଼ି ମେଘ ଗରଜନ ପ୍ରାୟ ଶୁଭଇ ଗର୍ଜନ ଧନୁ ଟଙ୍କାର ଶବଦେ କମ୍ପଇ ଭୁବନ ଉଡ଼ି ପାଦ ଧୂଳି ଢାଙ୍କେ ଶୂନ୍ୟ ଅଂଶୁମାଳି ଅସ୍ତ୍ରଙ୍କର ତେଜ ଦିଶେ ତହିଁ ମଧ୍ୟ ଝଳି ଯବନ ସୈନ୍ୟ ମହାବଳୀ ଆର ସେମାନେ ଜାଣନ୍ତି କରି ଅଦ୍ଭୁତ ସମର ଭାଙ୍ଗିଲେ କିରାତ ଥାଟ ରଣେ ଚାହୁଁ ଚାହୁଁ ସମ୍ଭାଳି ହୋଇଣ ରଣେ ନ ପାରିଲେ ଆଉ ମହାଭୟ ପଳାଇଲେ ପଶିଲେ କାନନ କେହି ବା କିରାତ ପଦେ ପଶିଲେ ଶରଣ ଦେଖି କ୍ରୋଧେ ଜର ଜର କିରାତ ରାଜନ ବୋଇଲେ ଶୁଣରେ ଶୁଣ ପାପିଷ୍ଠ ଯବନ ମରଣକୁ କାହିଁ ପାଇଁ କରୁରେ ବରଣ ଆଜି ପଠାଇବି ତୋତେ ସମନ ସଦନ ଏ ସମୟ ସାମନ୍ତ ନୃପତି ମାନେ ଆସି କ୍ରୋଧେ ଘୋର ଯୁଦ୍ଧ କଲେ ତା ସଙ୍ଗରେ ମିଶି ଅସଂଖ୍ୟ ଯବନ ସୈନ୍ୟ ପଡ଼ିଲେ ସମରେ ଭୟ ପାଇ ଯବନ ଯେ ଶରଣ ପଶିଲେ କ୍ରୋଧେ ଚୋଖା ସର ମାରେ କିରାତ ଈଶ୍ୱର ଯବନ ସୈନ୍ୟରେ ପଡ଼ିଗଲା ହାହାକାର ପବନର ଯୋଗେ ଯେହ୍ନେ ରମ୍ଭା ହୁଏ ଛିନ୍ନ ସମରେ ପଡ଼ିଲେ ତେହ୍ନେ ଯବନର ସୈନ୍ୟ ଅସଂଖ୍ୟ ସୈନି ଯହୁଁ ପ୍ରାଣ ତ୍ୟାଗ କଲେ କିରାତ ନିକଟେ କେହି ଭୟ ନ ରହିଲେ ପଳାଇଣ ଘୋର ବନେ ସକଳେ ପଶିଲେ ତହୁଁ ସାରଥିକୁ ସେ ଯବନ ରାଜା ବୋଲେ ବାହା ମୋର ରହୁବର କିରାତ ନିକଟ ଅକାରଣେ କେତେ ସୈନ୍ୟ କଲା ମୋର ନଷ୍ଟ ବେଗେ ପ୍ରବେଶିଲା ଯାଇ କିରାତ ଆଗରେ ଆଶ୍ଚର୍ଯ୍ୟ ସମର କଲେ ମହାକୋପ ଭରେ ପରସ୍ପର ବିନ୍ଧୁଛନ୍ତି ବାଛି ବାଛି ବାଣ ଲୁଚିଲେ ଗଗନେଶରେ ଯେ ଛାୟାର ମଣ ଅତି କୋପେ ଭାଲ ଅସ୍ତ୍ର ମାଇଲା କିରାତ କାଟିଲା ଯବନ ତାହା ଘେନି ଅସି ପତ୍ର ଲଜ୍ଜା ପାଇ ପୁଣି କୋପେ କିରାତ ରାଜନ ସାରଥି ମୁଣ୍ଡ କାଟିଲା ବିନ୍ଧି 10 ବାଣ ବିରଥି ହୋଇଣ ଯେ ଯବନ ନୃପବର ଭୂମିରେ କରଇ ଯୁଦ୍ଧ ଘେନି ଗଦାବର ରାଗେ ପିଟିଲା କନେଇ କିରାତ ସ୍ୟନ୍ଦନ ନୃପତି ପଡ଼ିଲା ଡେଇଁ ରଥ ହେଲା ଭଗ୍ନ ମହାକୋପେ ଅଗ୍ନିମୁଖ ଶକ୍ତି ବୁଲାଇଲା ତା ମୁଖ ଲୁକା ସମ ଅଗ୍ନି ବାହାରିଲା ଭୟ ଯବନ ସୈନି କେହି ନ ରହିଲେ କେହି ପୋଡ଼ି ମଲେ କେହି ଛାଡ଼ି ପଳାଇଲେ ସୈନ୍ୟଙ୍କ ଦୁର୍ଦ୍ଦଶା ଦେଖି ଯବନ ନୃପତି
ଖଣ୍ଡା ଘେନି ନିବାରିଲେ ସେଇ ମହାଶକ୍ତି। ଏପରି ଦୁହେଁ କରନ୍ତି ବିଚିତ୍ର ସମର, ପିଟାପିଟି ହୁଅନ୍ତି ଘେନି ଗଦା ଯେ ମୁଦ୍ଗର। ଏ ସମୟରେ ରଥ ଚଢ଼ି ପଞ୍ଚାଳ ଈଶ୍ୱର, ପ୍ରବେଶ ହୋଇଲେ ଯାଇ ଯବନ ଆଗର। ସରବର ସିଲେ ଯେନେ ଶ୍ରାବଣର ଧାର, ସରେ ସର ଦଶ ଦିଗ ହେଲା ଅନ୍ଧକାର। ଦେଖି ଯବନ ସଇନି ପୁଣି ଗଲେ ଘେରି, ତାହା ଦେଖି ମହାକୋପେ ପଞ୍ଚାଳାଧିକାରୀ। କରନ୍ତି ପ୍ରଚଣ୍ଡ ସର ଯବନ ସଙ୍ଗରେ, ବିନ୍ଧଇବା ଛିଣ ସର ଯବନ ନିଦାରେ। ମିତ୍ର କଷ୍ଟ ଦେଖି ଏ ସମୟେ ବୀର ସେନ, ଯବନକୁ ଓଗାଳିଲା ଯାଇଣ ବହନ। ତିନି ଭୁବନରେ ଯୋଦ୍ଧା ନାହିଁ ତାଙ୍କ ସମ, ଶକ୍ତି ମାରି କୋଟି ଯବନକୁ କଲେ ଭସ୍ମ। ଶୁଣ ସଖୀ ଏକ ମନେ ସୂର୍ଯ୍ୟ ପୁରାଣ, ଏଥୁ ଅନ୍ତେ ଯାହା ହେଲା କହିବି ଯେ ପୁଣ। ଏ ସୂର୍ଯ୍ୟ ପୁରାଣ ଅଟେ ସୁଧାମୟ ବାଣୀ, ଶୁଣିଣ ପ୍ରାଣୀ ତରିବେ ଭବ ତରଙ୍ଗିଣୀ। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ହର ପାର୍ବତୀ ସମ୍ବାଦେ ବୀରସେନ ପଞ୍ଚାଳ ଓ ଯବନ ରାଜା ଯୁଦ୍ଧ ବର୍ଣ୍ଣନେ ନାମ ଚତୁଚତ୍ୱାରିଂଶ ଅଧ୍ୟାୟ। ପଞ୍ଚଚତ୍ୱାରିଂଶ ଅଧ୍ୟାୟ ଯୁଦ୍ଧ କ୍ଷେତ୍ରରେ ରଣଚଣ୍ଡୀଙ୍କର ପ୍ରବେଶ ଓ ଯୁଦ୍ଧ। ପାର୍ବତୀ ଉବାଚ ବିନୟ ପୁଛନ୍ତି ଦେବୀ ଆହେ ମହେଶ୍ୱର, ତାହାପରେ କିସ ହେଲା କୁହନ୍ତୁ ସକଳ। ଶିବ ଉବାଚ ବେନି ଦିନ ବେନି ରାତ୍ରି ଯୁଦ୍ଧରେ କଟିଲା, ତଥାପି ସମର ତିଳେ ବିରାମ ନହିଲା। କୋଟି କୋଟି ସୈନ୍ୟ ଗଲେ ସମନ ଭୁବନ, ଦେଖିତା ଚିନ୍ତିତ ହେଲେ କିରାତ ରାଜନ। ତିନି ଜଣ ଯାକ ବସି କରନ୍ତି ବିଚାର, ଆମର ତ ଏତେ ସୈନ୍ୟ ଗଲେ ଯମପୁର। ଯବନ ସୈନ୍ୟ ବଢ଼ନ୍ତି ନ ମରିଣ କେହି, ଏଥିର ବୃତ୍ତାନ୍ତ କିଛି ଜଣା ଯାଉ ନାହିଁ। କହିଲେ ପଞ୍ଚାଳ ନୃପ ଶୁଣ ବୀରବର, ଯବନ ସୈନ୍ୟ କଥା ଅତି ଅଗୋଚର। ଯୁଦ୍ଧେ ଚାହିଁ ରହି ମୁହିଁ ଦେଖିଅଛି ତାହା, ଆଶ୍ଚର୍ଯ୍ୟ ମରଣ ଶୁଣ କହୁଅଛି ତାହା। ଯବନ ସୈନ୍ୟ ଏକ ମରିଗଲେ ସରେ, ବିନ୍ଦୁ ବିନ୍ଦୁ ରକ୍ତ ମାନ ପଡ଼ି ଧରା ତଳେ। ଯେତେ ବିନ୍ଦୁ ରକ୍ତ ପଡ଼େ ଭୂମି ପରେ ଯାଇ, ପୁଣି ସେତେ ସୈନ୍ୟ ଜନ୍ମ ହୁଅନ୍ତି ତହିଁ। ଏକ ସୈନ୍ୟ ମଲେ ଶତ ସୈନ୍ୟ ହେଉଛନ୍ତି, ତେଣୁ ତାଙ୍କ ସୈନ୍ୟ ନାଶ କଦାପି ନୁହନ୍ତି। ତାହାର ଉପାୟ ଏବେ ଶୁଣ ମିତ୍ରବର, ରଣଚଣ୍ଡୀ ସାଧନା ତ ହୋଇଛି ମୋହର। ଆବାହନ କରି ପୂଜା କଲେ ଅବହେଳେ, ରଣଚଣ୍ଡୀ ଆଗମନ କରିବେ ସମରେ। ଯବନ ସୈନ୍ୟ ଯେତେ ମରୁଥିବେ ରଣେ, ତାଙ୍କ ରକ୍ତ ପାନ ସେହୁ କରିବେ ତକ୍ଷଣେ। ଧରା ତଳେ ନ ପଡ଼ିବ ତାଙ୍କର ରକତ, ସୈନ୍ୟଗଣ ତହିଁ ଆଉ ହେବେ ନାହିଁ ଜାତ। ଏହା କହି କିରାତ ଯେ ତାଙ୍କୁ ବିଦା କଲେ, ପବିତ୍ର ଭାବରେ ବସି ଦେବୀ ଆରାଧିଲେ।
ଧୂପ ଦୀପ ନୈବେଦ୍ୟ କରିଣ ପ୍ରଦାନ ବିଧି ମତେ ସେବା ପୂଜା କଲେ ସମାପନ ତଦନ୍ତରେ ସ୍ତବ କରେ ଭକତି ସହିତ ଜୟ ଜୟ ପାଳିନୀ କରାଳିନୀ ମାତ ଜୟ ଜୟ ମହାମାଇ ମହିଷା ମର୍ଦିନୀ ଜୟ ଜୟ ତାରାବତୀ ତାରାକ୍ଷମଣ୍ଡିନୀ ଜୟ ଜୟ ଶୁଦ୍ରାୟଣୀ ବିକାଳୀ ବିରୂପୀ ଜୟ ଜୟ ବିଘାତିନୀ ଦେବୀ ବିଶ୍ୱବ୍ୟାପୀ ଜୟ ଜୟ ନୃମୁଣ୍ଡ ମାଳିନୀ ବିକଟାଳୀ ଜୟ ଜୟ ରକ୍ତ ପିପାସୀ ଗୋଜେ କରାଳି କୋଟି କୋଟି ଡାଙ୍କିନୀ ସାର୍କିନୀ ପିଶାଚିନୀ କରାଳିନୀ ମାୟାବିନୀ ଜୟ କିରାଟିନୀ ସହିତରେ ବୁଲୁଥାଉ ନିଶଙ୍କ ମନରେ ଦୟା ରଖିଥାଉ ସଦା ଭକ୍ତଙ୍କ ଉପରେ ଭକ୍ତକୁ ପଡ଼ିଲେ କଷ୍ଟ ମାତା ତୁ ଧାରୁ ବିଜୟ ଲକ୍ଷ୍ମୀଙ୍କୁ ଦେଉ କରାଳ ସମରୁ ପଡ଼ିଲେ ବିପଦେ ଭକ୍ତ ତୁ କରୁ କରୁଣା କି ହେବ ମୋହର ଦଶା ହେଲେ କୃପାଉଣା ତବ ବଳେ ବଳି ମାତ ଅଟେ ମୁଁ ଭୂତଳେ ଏବେ ମାତା ଭାସି ଯାଉଅଛି ରସା ତଳେ କୃପା କଟାକ୍ଷରେ ବାରେ ଦେଲେ ତୁ ଅନାଇ ସର୍ବଭୟ ଶଙ୍କା ମନୋ ଜୀବ ଦୂର ହୋଇ ଏହି ପରିସ୍ତୁତି ଯହୁଁ କଲେ ବୀରବର ଅକସ୍ମାତେ ଦେଖା ଦେଲେ ଦେବୀ ସେହି ଠାର କୋଟିଏ ତପନ ନିନ୍ଦେ ତାଙ୍କ ରୂପ କାନ୍ତି ତ୍ରିପୁର ମୋହିନୀ ସେହୁ ନବୀନା ଯୁବତୀ କୁଞ୍ଚିତ କୁନ୍ତଳା ମନ୍ଦ ହାସି କୁନ୍ଦ ଦନ୍ତୀ ସୁକୁମାରୀ ଶିରି ପାଙ୍ଗି ମତ କରି ଗତି ବଧୁଲିୟ ଧରା ଧରା ମଣ୍ଡନା ସୁନ୍ଦରୀ କେତେବେଳେ ରୂପ ଧରେ ମହାଭୟଙ୍କରୀ ତାଙ୍କ ସଙ୍ଗେ ରହିଛନ୍ତି ପୁଣି କେତେ ବାଳି କା ଦେହ ଧବଳ କେହି ତ୍ରିପଣ୍ଡ ଯେ କାଳି ଚମ୍ପା ଫୁଲ ରଙ୍ଗ ଦିଶେ କାହାର ଶରୀର ରକ୍ତବର୍ଣ୍ଣ କା ଶରୀର ନିନ୍ଦେ ଜବା ଫୁଲ ଅତସୀ କୁସୁମ ପରି କାତନୁ ଶ୍ୟାମଳ କେହି ଅତି ନୀଳ ବର୍ଣ୍ଣ କା ଦେହ ପିଙ୍ଗଳ ଏହିପରି ନାନା ରୂପ ଧରି ନାରୀ ମାନେ କମ୍ପାଇଲେ ରଣଭୂମି ନୂପୁରର ସୋନେ କାର ହସ୍ତେ ଖଣ୍ଡା ପୁଣି କେ ଧରିଛି ଶୂଳ କେହି ହସ୍ତେ ଧରି ଅଛି ମୁଦ୍ଗର ମୁଷଳ କେହି ଅସି ପତ୍ର ପୁଣ କେ ବଜ୍ର ଶକତି କେହି ତୀକ୍ଷ୍ଣ ମୁନା ପୁଣି କେ ଖପର କାତି କେହି ଧରିଛି ତ୍ରିଶୂଳ କେହି ଧନୁର୍ବାଣ କେହି ଧରି ଅଛି ଖଡ୍ଗ କୁନ୍ତ ସୁଭୀଷଣ ଫର ଫର ଉଡୁଅଛି କାହାର କୁନ୍ତଳ ସୁଦୀର୍ଘ ନାସିକାକାର ହସ ବିକଟାଳ କରାଳ ବଦନା କେହି ନୁମୁଣ୍ଡ ମାଳିକା କାହାର ଗଳେ ଶୋଭୋଇ ହାଡ଼ ମାଳ ଏକା ତ୍ରିଭୁଜା କେ ଚତୁର୍ଭୁଜା ଅଷ୍ଟଭୁଜା କେହି ଦଶଭୁଜା କେହି ପୁଣି ବିକଟାଳ ଦେହି ଅନେକର ମଣି ଏହିପରି ବୀର ବେଶେ କମ୍ପାଇଲେ ତିନି ପୁର ଟହ ଟହ ହାସେ କେଡା କଇ ଉଚ୍ଚ ସ୍ୱରେ ଶୁଣରେ ପାପିଷ୍ଟ ବୀରସେନ ରାଜ୍ୟ କିମ୍ପା ହରି ନେଲେ
ହେଲୁ ଦୁଷ୍ଟ। ନ ବୁଝି ତା ସଙ୍ଗେ ପୁଣି କରୁଅଛୁ ରଣ। ସମନ ଭୁବନେ ତୁହି ଯିବୁ ଅକାରଣ। ତୋର ପାପ ଭାରା ନ ସହିଲା ବନ୍ଧୁ ଧରି। ରେପା ମୋର ଆଜି ନାହିଁ ନିସ୍ତାର କାହାରି। ନେବ ବୀର ସେନ ରାଜ୍ୟ ତାହାର ଏଥର। ଅସ୍ତ୍ରେ ଶିର କଟା ହେବ ତୁମ୍ଭ ମାନଙ୍କର। ରୁଧିର ପିଇବେ ସୁଖେ ରଣ ଚଣ୍ଡୀଗଣ। ତୁମ୍ଭର ମାଂସ ଭକ୍ଷିବେ ଶୃଗାଳ ଯେ ଶ୍ୱାନ। ମୁହିଁ ରଣ ଚଣ୍ଡୀ ଶୁଣ ଶୁଣ ରେ ଯବନ। ମୋର ସୈନ୍ୟ ଅଟନ୍ତି ତ ଏହି ବାମାଗଣ। କ୍ଷୁଧାତୁର ଛନ୍ତି ବହୁ କାଳରୁ ଏମାନେ। ସନ୍ତୋଷ ହୋଇବେ ତୁମ୍ଭ ମାଏଁସ ଭକ୍ଷଣେ। ଶୁଣିଣ ଯବନ ରାଜା ଅତି କ୍ରୋଧ ଭରେ। ଡାକି ସୈନ୍ୟଙ୍କୁ କହି ପସରେ ସମରେ। ସ୍ତ୍ରୀ ଛାର କଥାକୁ ମୁଁ ସହି ନ ପାରିବି। କାପୁରୁଷ ପରି ମୋତେ ମନେ ଅଛି ଭାବି। ନିଶ୍ଚୟ ଆଜିରେ ତାର ଘେନିବି ମୁଁ ପ୍ରାଣ। ଏ ନାରୀ କୁମାର ବେଗେ ଘେରିବି ରଗଣ। ଏମନ୍ତ କହି ଯବନ ରାଜା ରଥେ ଚଢ଼ି। ଧନ ଟଙ୍କାର କରଇ ଯେହ୍ନେ ଘଡ଼ଘଡ଼ି। ସରବିନ୍ଧି ଦଶ ଦିଗ କଲା ସେ ଅନ୍ଧାର। ସୈନ୍ୟ ପାଦ ଭରେ ଧରା କମ୍ପେ ଥରହର। ଚାରିଆଡ଼େ ଶୁଭୁଅଛି ରେ ରେ କାର ଧ୍ୱନି। ଦେଖି ରମଣୀଏ ହୋଇ ମହାକୋପ ପୁଣି। ବିକଟାଳ ହାସେ କମ୍ପାଇଲେ ସେ ଅବନି। ପ୍ରମାଦ ଗଣିଲେ ଭୟେ ଭୁବନ ତିନି। ଚଣ୍ଡୀଗଣଙ୍କୁ ଡାକିଣ ପୁଣି ରଣ ଚଣ୍ଡୀ। ବୋଲନ୍ତି କାଟ ଯବନଙ୍କର ମୁଣ୍ଡ ଗଣ୍ଡି। ଆନନ୍ଦ ହୋଇଣ ସର୍ବେ ପିୟରେ ରକତ। ଦୁର୍ଦାନ୍ତ ଯବନ କୂଳ ହୋଇବେ ନିପାତ। ଦେବୀ ଆଜ୍ଞା ପାଇ ତହିଁ ରଣ ଚଣ୍ଡୀଗଣ। କେଳେ କେଳା ରାବ କରି ଧାଇଁଲେ ବହନ। ହୁଳହୁଳି ଦେଇ କେହୁ ମାରେ କରତାଳି। ଉଛୁଳି ଉଠେ ଶବଦେ ସେହି ରଣସ୍ଥଳୀ। ଭେଟିଲେ ଯବନ ସୈନ୍ୟ ସମରେ ଯାଇଣ। ବିଚିତ୍ର ଭାବରେ ତହୁଁ ଆରମ୍ଭିଲେ ରଣ। ହାରିଗଲା ପରି ପଛ ଘୁଞ୍ଚା ଦେଉଥାନ୍ତି। ପୁଣି ଟହ ଟହ ହସି ଗୋଡ଼ାଇ ଯାଆନ୍ତି। ଉଚ୍ଚ କୁଚ କୁଟିଳ କୁନ୍ତଳ ନେତ୍ର ଛଟା। ଦେଖିଣ ଯବନ ସୈନ୍ୟ କାମେ ଉନ୍ମତ୍ତା। ମାର ସରରେ ଆକୁଳ ଯବନ ସଇନ। ନିଜ ନିଜ କରୁ ଖସି ପଡ଼େ ଅସ୍ତ୍ରମାନ। କାଷ୍ଠ ପାଷାଣ ପିତୁଳା ପରାୟ ସକଳେ। ସ୍ତମ୍ଭୀଭୂତ ହୋଇଣ ରହିଲେ ରଣସ୍ଥଳେ। ବିନୟେ ବୋଲନ୍ତି ଶୁଣ ଆଗ ବାମାଗଣ। ଆସ ଆସ ବାହୁ ପାଶେ ବାନ୍ଧିବୁ ବହନ। ପ୍ରୀତି କଲା ପରି ଚଣ୍ଡୀ ଗଣରେ ଧରନ୍ତି। କାହାରି ମସ୍ତକ କାଟି ରୁଧିର ପିଅନ୍ତି। ବାହୁ ଦଣ୍ଡ ଖଣ୍ଡ ଖଣ୍ଡ କରନ୍ତି କାହାର। ଗଦା ମୁଦ୍ଗର ମୂଷଳ କରନ୍ତି ପ୍ରହାର। କାହାର କଟି ଭାଙ୍ଗନ୍ତି ପାଦ ଯେ କାହାର। ବକ୍ଷରେ କାହାର ନେଇ ପିଟନ୍ତି ମୁଦ୍ଗର। ରକତର ନଦୀ ଯେବ ହୋଇ ରଣସ୍ଥଳେ।
ଜୀବନ ହାରିଲେ ରଣେ ଯବନ ସକଳେ। ନାଚନ୍ତି ଯେ ଚଣ୍ଡୀଗଣ କରତାଳି ଦେଇ, ପିଅନ୍ତି ରୁଧିର ମହାନନ୍ଦେ ଭୋଳ ହୋଇ। ଭୀଷଣ ମୂରତି ଧରି ଦେବୀ ରଣ ଚଣ୍ଡୀ, କରରେ ଗଦା ମୁଦ୍ଗର ମୁଷଳ ଭୂଷଣ୍ଡୀ। କୁନ୍ତ ମୁନା ଅସି ପତ୍ର ଆଦି ତୀକ୍ଷ୍ଣ ଶର, ଶକତି ପରିଘ ପୁଣି ଚକ୍ର କାତି ଛେଲ। ଧରି ଯୁଦ୍ଧ କରନ୍ତି ସେ ଦାନବ ଦଳିନୀ, ତାଙ୍କ ସଙ୍ଗେ ବୀର ସେନ କିରାତ ନନ୍ଦିନୀ। ପୁଣି 45 ଘେନି କିରାତ ନରେଶ, ଅସଂଖ୍ୟ ଯବନ ସେନା କଲେ ଯେ ବିନାଶ। ତା ଦେଖି ଯବନ ରାଜା ମହାକୋପ ଭରେ, ଉପ୍ରୋଧନ ରଖି ଶରମାନ ବୃଷ୍ଟି କଲେ। କିରାତ ନନ୍ଦିନୀ ବୀର ସେନ ନିକଟରେ, ଧନୁଶର ଧରି ଯବନର ସୈନ୍ୟ ମାରେ। ଯବନ ରାଜାର ଦୃଷ୍ଟି ପଡ଼ିଲା ତାଠାରେ, ଆଶ୍ଚର୍ଯ୍ୟ ହୋଇ ମନରେ ବିଚାର ସେ କରେ। ସଧୀରେ ତାହାକୁ କହେ ମଧୁର ବଚନ, ଶୁଣ ଶୁଣ ଗୋ ସୁନ୍ଦରୀ ମୋର ନିବେଦନ। କାହା ସୁତା କାହାର ବନିତା ଅଟୁ ତୁହି, ତୋ ମୋହିନୀ ରୂପ ଶୋଭା ତିନି ପୁରେ ନାହିଁ। ବାରଣ ଗମନା ତୁରେ ଚାରୁ ଚନ୍ଦ୍ରମୁଖୀ, ଜବାଧରା ମଣ୍ଡନାରେ ତୁହି ବାରି ରାଖି। ସୁନୀଳ କୁନ୍ତଳା ବାଳା ପ୍ରେମ ମଦାଳସୀ, ସମରକୁ କାହିଁ ପାଇଁ ଆସିଛୁ ରୂପସୀ। ରସାଳସୀ ଅଟୁ ତୁହି ରସିକା ନାଗରୀ, କୃପା କରି କର ମୋତେ କାମ ସିନ୍ଧୁ ପାରି। ଚାଲରେ ବାଳିଶ ଚାଲ ମୋହର ଭୁବନ, ମହାସୁଖେ କଟାଇବୁ ତୁର ଜନି ଦିନ। ସମସ୍ତ ରାଣୀଙ୍କ ମଧ୍ୟେ ହେବୁ ପାଟରାଣୀ, ଶରଣ ଗଲି ତୋହର ପରାଣ ସଙ୍ଗିନୀ। କିଙ୍କର ପରାଏ ପାଦେ ଖଟିଥିବି ଚୋର, ଆସ ଆସରେ ବାଳିଶ ନିରାଶ ନ କର। ଯବନ ରାଜାର ବାଣୀ ଶୁଣି ସେ ରମଣୀ, ମହାକ୍ରୋଧେ କଲା ତହୁଁ ସର ବୃଷ୍ଟି ପୁଣି। ସରେ ଆଚ୍ଛାଦିଲା ସେହୁ ଗଗନ ମଣ୍ଡଳ, ଲୁଚିଗଲେ ଦିନ କର ହେଲା ଅନ୍ଧକାର। ଅଦ୍ଭୁତ ସମର କଲା କିରାତ ନନ୍ଦିନୀ, ଲକ୍ଷ ଲକ୍ଷ ଯବନ ଯେ ପଡ଼ିଲେ ଧରଣୀ। ବିନ୍ଧିଲେ ଅୟୁତେଶର କିରାତ ରାଜନ, 45 ବାଣେ ମଲେ 10 ଲକ୍ଷ ଜାଣ। 5 ଲକ୍ଷ ସୈନ୍ୟଙ୍କୁ ବଧିଲେ ବୀର ସେନ, ପାର୍ବତୀଙ୍କ ଆଗରେ କହିଲେ ପଞ୍ଚାନନ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ହର ପାର୍ବତୀ ସମ୍ବାଦେ ରଣଚଣ୍ଡୀ ଯବନ ସୈନ୍ୟ ଯୁଦ୍ଧ ବର୍ଣ୍ଣନମ୍ ନାମ ପଞ୍ଚଚତ୍ୱାରିଂଶ ଅଧ୍ୟାୟ। ଷଷ୍ଠ ଚତ୍ୱାରିଂଶ ଅଧ୍ୟାୟ। କିରାତ ନନ୍ଦିନୀ ସଙ୍ଗେ ଯବନ ରାଜାର ଘୋର ଯୁଦ୍ଧ ଓ ବୀରସେନ କର୍ତ୍ତୃକ ଯବନ ନୃପତି ବଧ। ପାର୍ବତୀ ଉବାଚ, ପାର୍ବତୀ କହନ୍ତି ମୋତେ ଦେବ ତ୍ରିଲୋଚନ, ତବ ମୁଖ ଶୁଣି ମୋ ପାତକ ହେଉଲିନ। ଏହା ପରେ କିସ ହେଲା କୁହ ବିସ୍ତାରିଣ, ତବ ଶ୍ରୀଚରଣ ତଳେ କରେ ନିବେଦନ। ଶଙ୍କର ଉବାଚ, ଈଶ୍ୱର କହନ୍ତି ଶୁଣ ଶୁଣ ଗୋ ପାର୍ବତୀ,
ଏଥୁ ଅନ୍ତେ ଯାହା ହେଲା କହେ ସେ ଭାରତୀ। ଅସଂଖ୍ୟ ସୈନ୍ୟଙ୍କୁ ରଣ ଚଣ୍ଡୀ ବିନାଶିଲେ, ଚଣ୍ଡୀଗଣ ଆନନ୍ଦରେ ରୁଧିର ଶୋଷିଲେ। କିରାତ ନନ୍ଦିନୀ ଜାଣେ ବିଚିତ୍ର ସମର, ମାରେ ଜଗନ ସୈନ୍ୟଙ୍କୁ ବିନ୍ଧି ତୀକ୍ଷ୍ଣ ଶର। କେତେବେଳେ ଶୂଳ ଗଦା ପ୍ରହାର କରଇ, କେତେବେଳେ ଅଶିବର ବରଗି ଚାଳଇ। କେତେବେଳେ ଶକ୍ତି କୁନ୍ତ ମୁଦ୍ଗର କୁଠାର, ପ୍ରହାରଇ କିରାତ ନନ୍ଦିନୀ ଖରତର। ଇନ୍ଦ୍ର ଅସ୍ତ୍ର ବ୍ରହ୍ମଅସ୍ତ୍ର ସହ କେତେ ବାଣ, ପାଶୁପତ ଆଦି ତାହା କେ କରେ ଗଣନ। କ୍ରୋଧ ଭରେ ପ୍ରହାର ଯେ କରଇ ସୁନ୍ଦରୀ, ଅନେକ ଯବନ ସୈନ୍ୟ ଗଣ ପ୍ରାଣ ହାରି। ପଡ଼ିଲେ ସେ ରଣସ୍ଥଳେ ଛଟପଟ ହୋଇ, ବୀରସେନ ରାଜା ଯୁଝେ ବିମାନ ଆରୋହୀ। ଏହି କାଳେ ଜଗନ ନୃପତି କ୍ରୋଧ ବହି, ପଥ ଗାଳିଲା ଆସି କୋପ ଭର ହୋଇ। ଦୁଇ ବୀରଙ୍କର ହେଲା ଭୀଷଣ ସମର, ବିନ୍ଧିଲା ଯବନ ରାଜା ଅଗ୍ନିମୁଖ ସର। ବରୁଣ ଅସ୍ତ୍ରରେ ତା କାଟିଲେ ବୀରସେନ, ଦେଖି ମନେ ମନେ ପାଞ୍ଚେ ଯବନ ରାଜନ। ଏ ଯେ ବୀରସେନ ରାଜା ବୀରଙ୍କ ଅଗ୍ରଣୀ, ସମ୍ମୁଖେ ଯୁଝିଲେ ୟାକୁ ନ ପାରିବ ଜିଣି। ଏମନ୍ତ ଭାଳିଣ ସେନାପତିଙ୍କି ସେ ଡାକେ, ସର୍ବେ ଘେରି ଯାଅ ଏବେ ରଥ ଚାରି ପାଖେ। ଅସ୍ତ୍ର ଶସ୍ତ୍ର ଧରି ଏକା ବେଳେ ମାର ମାର, କପଟେ ବୀରସେନଙ୍କୁ ଜିଣିବା ଏଥର। ଥାଟ ମଧ୍ୟରେ ପଶି ମୁଁ ବିନ୍ଧୁଅଛି ବାଣ, ଏତେ କହି ଚଳିଗଲା ଯେ ରବଣ ରାଣ। ସେନାପତିଙ୍କର ରଥ ଚୌଦିଗେ ବେଢ଼ିଲେ, ରୋଷେ ଏକା ବେଳେ ଅସ୍ତ୍ରମାନ ବରସିଲେ। ଘେର ମଧ୍ୟେ ପଡ଼ିଲା ଯେ ବୀରସେନ ରାଜା, ଦକ୍ଷିଣ ପାର୍ଶ୍ୱରେ ଅଛି କିରାତ ତନୁଜା। ଅନ୍ୟାୟ ଯୁଦ୍ଧ ଦେଖିଣ ବୀରସେନ ତହିଁ, ଇନ୍ଦ୍ରଦତ୍ତ ଅସ୍ତ୍ରକୁ ସେ ପ୍ରହାରିଲେ ନେଇ। 500 ସେନାପତି ପଡ଼ିଲେ କରଣେ, ପୁଣି ବ୍ରହ୍ମସର ବୀରସେନ ମାରେ ଟାଣେ। 10 ଲକ୍ଷ ସେନାପତି ସେହି ସରେ ମଲେ, ଯବନ ନୃପତି ଲୁଚି ରହି ଯୁଦ୍ଧ କଲେ। ବାଛି ବାଛି ସରମାନ କୋପେ ସେ ବିନ୍ଧଇ, କିରାତ କୁମାରୀ ତାହା ଦୂରୁ ନିବାରଇ। ଯବନ ମାୟା ନ ଜାଣି ପାରି ବୀରସେନ, ଅନୁକ୍ଷଣ ବାଣ କରୁଅଛି ବରଷଣ। ଯବନର ସୈନ୍ୟ ତିଳେ ମାତ୍ର ନ ଘୁଞ୍ଚନ୍ତି, ସୁଚତୁରୀ ସୁଲକ୍ଷଣୀ କିରାତ ଦୁହିତି। ଯବନ ମାୟାକୁ ବୁଝି ପାରି ସେ ସୁନ୍ଦରୀ, ରୋଷେ ବାଣ ମାନ ପ୍ରହାରିଲା ଆଣ୍ଟ କରି। ଜ୍ୱାଳା ବଳି ବାଣ ସେ ଯେ ଖରତରେ ଗଲା, 5 କୋଟି ସୈନ୍ୟଙ୍କୁ ଯେ ଯମପୁର ନେଲା। ଯବନର ମାୟା ଯାକ ସବୁ ହେଲା ଚୂର୍ଣ୍ଣ, ତାହା ଦେଖି ଆଚମ୍ବିତେ କହେ ବୀରସେନ। କାହାର କୁମାରୀ ତୁମ୍ଭେ କେ ତୁମ୍ଭର ପତି, କେ ତୁମ୍ଭ ଜନନୀ କହ କହ ଗୋ ଝଟତି।
ଏ ବିପତ୍ତି କାଳେ ମୋତେ ସହାୟ ହୋଇଲ। ଯୁଗ ଯୁଗକୁ ଗୋଜସ କୀର୍ତ୍ତିରୁ ହାଇଲ। ଯେଉଁ ଉପକାର ଆଜି କରିଛ ମୋହର, ଶୁଝି ନ ପାରିବି ତାହା ଆଗ ନାରୀବର। ଏମନ୍ତ କହି ପ୍ରଶଂସି ସିନ୍ଧୁ ନରପତି, ସାରଥି କି ଚାହିଁ ଆଜ୍ଞା ଦେଲେ କ ଝଟତି। ରଥବାହା ସାରଥିରେ ଅତି ଶୀଘ୍ର କରି, ଦୁଷ୍ଟ ଯବନ କୂଳକୁ ପକାଇବି ମାରି। କାହିଁ ଲୁଚି ଅଛି ପାପୀ ଯବନ ରାଜନ, ଆଜି ପେଶିବି ତାହାକୁ ସମନ ଭୁବନ। ତହୁଁ ସାରଥି ଚଞ୍ଚଳେ ବାହିଲା ଯେ ରଥ, କ୍ରୋଧେ ବାଣ ବିନ୍ଧେ ବୀର ସେନ ନରନାଥ। କେବେ ଶକ୍ତି କେବେ ଶୂଳ କେବେ ମୁଦଗର, କେବେ ଭୂଷଣ୍ଡି ମୁଷଳ ପରଶୁ କୁଠାର। କେବେ ଅସିପତ୍ର କେବେ ତୋମର ପ୍ରହାରେ, ଲକ୍ଷ ଲକ୍ଷ ସୈନ୍ୟ ଗଣ ଗଲେ ଯମପୁରେ। ମହାଭୟ ଭାଙ୍ଗି ଗଲେ ଯବନ ସଇନି, ରଥ ଆରୋହୀଣ ସେ ଯବନ ନୃପମଣି। ହସ୍ତେ ଧନୁଶର ଧରି ଓଗାଳିଲେ ପଥ, ବୋଇଲେ ଶୁଣରେ ବୀର ସେନ ନୃପନାଥ। ଆଜି ମୋ ଆଗରୁ କେଣେ ପଳାଇବୁ ତୁହି, ବିଚାରୁ ହେବୁ ସିନ୍ଧୁ ଦେଶ ନର ସାଇଁ। ଏହି ସମୟ ସାରଥି ରଥ ଯୋଗାଇଲା, ଯବନ ନୃପତି ସେହି ରଥରେ ବସିଲା। ସରଜାଳେ ଗଗନକୁ ଆଚ୍ଛାଦିଲା ବୀର, ତହୁଁ ଇନ୍ଦ୍ର ଅସ୍ତ୍ରେ ବୀର ସେନ ନୃପବର। ନିବାରିଲେ ତା ସରକୁ ନ କରି ବିଳମ୍ବ, ମହାଘୋର ଯୁଦ୍ଧ ହେଲା କେ ବର୍ଣ୍ଣି ପାରିବ। ପରସ୍ପର ବେନିବିରେ କରୁଛନ୍ତି ରଣ, କେହି ନ ପୁଛନ୍ତି କୋପେ ବିନ୍ଧୁଛନ୍ତି ବାଣ। କିରାତ ରାଜନନ୍ଦିନୀ ଧରି ଧନୁଶର, ଅସଂଖ୍ୟ ସୈନ୍ୟକୁ ପେଶିଲାଣି ଯମପୁର। ପଞ୍ଚାଳ ନୃପତି ସର ବିନ୍ଧେ ଅତି ଖରେ, ହଜାର ହଜାର ସୈନ୍ୟ ଯାନ୍ତି ଯମପୁରେ। କିରାତ ନୃପତି ବିନ୍ଧେ ଅକଳିତ ସର, ଶେଷରେ ଧରାରେ ପଡ଼େ ସେନାଙ୍କର ଶିର। ମତ କରିବର ଯେହ୍ନେ ଦଳେ ପଦ୍ମବନ, ତେହ୍ନେ ଯବନ ସଙ୍ଗରେ ରାଜା ବୀର ସେନ। ଯବନ ସାରଥି ବେଗେ ବାହୁ ଅଛି ରଥ, ଅସୁମାର ଚାଲୁଛନ୍ତି ପବନର ମତ। କେତେବେଳେ ଯବନ ଯେ ଗଗନରେ ରହି, ତୀକ୍ଷ୍ଣ ସରମାନ ବାଛି ବିନ୍ଧନ୍ତି ତୁହାଇ। କେତେବେଳେ ରଥେ ରହି କରଇ ସମର, କେତେବେଳେ ତଳେ ରହି ଯୁଝେ ସେ ପାମର। ତା ମାୟା ଯୁଦ୍ଧକୁ ଦେଖି କରି ବୀର ସେନ, ତୁଣିରୁ ବ୍ରହ୍ମାସ୍ତ୍ରକୁ ଓଟାରି ବହନ। ମନ୍ତ୍ରୀ ନ ଛାଡ଼ି ଦିଅନ୍ତେ ଶେଷର ଚଳିଲା, ଦେଖିଣ ଯବନ ରାଜା ରୁଦ୍ରାସ୍ତ୍ର ପେଶିଲା। ବେନିଶର ଆକାଶରେ ଘୋର ଯୁଦ୍ଧ କଲେ, ଏ ସମୟ କିରାତ ନନ୍ଦିନୀ କ୍ରୋଧ ଭରେ। ଭୃଗପତି ଦତ୍ତ ବ୍ରହ୍ମଶିରା ଅସ୍ତ୍ର ମାରେ, ପ୍ରଳୟ ଅଗ୍ନି ପ୍ରାୟ ସେ ଉଠିଲା ସେଠାରେ। ସେତେ ଯେ ସୂର୍ଯ୍ୟଙ୍କ ତେଜ ମଳିନ ଦିଶିଲା,
ବସୁଧା ସହିତେ ବନ ପବନ କମ୍ପିଲା। ଯବନର ଥରେ ବାଣ ଯାଇ ପଡ଼ନ୍ତେଣ, ରଥ ସହ ଯବନକୁ କରିଲା ଦହନ। ସବୁ ସର ନିଜ ନିଜ ସ୍ଥାନେ ଚଳିଗଲେ, ଦେବଗଣ ଜୟ ଜୟ ଧ୍ୱନି ଉଠାଇଲେ। ଯବନର ଯେତେ ଥିଲେ ବଳକା ସୈନ୍ୟ, ଭୟ ପଳାଇଲେ ଛାଡ଼ି କରି ଯୁଦ୍ଧ ସ୍ଥାନ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ଯବନ ରାଜା ମରଣେ ନାମ ଷଷ୍ଠଚତ୍ୱାରିଂଶ ଅଧ୍ୟାୟ। ସପ୍ତଚତ୍ୱାରିଂଶ ଅଧ୍ୟାୟ। ଯବନ ଭ୍ରାତା ମହାମର୍ଦର ଯୁଦ୍ଧ ଓ ମୃତ୍ୟୁ। ପାର୍ବତୀ ଉବାଚ ଏଥୁ ଅନ୍ତେ ପାର୍ବତୀ କହନ୍ତି ଯୋଡ଼ି କର, ଆହେ ପ୍ରଭୁ ଦେବ ଦେବ ପଞ୍ଚାନନ ହର। କହିବା ହେଉ ଏଣିକି କିସ ହେଲା ପୁଣି, ପବିତ୍ର ହୋଇବି ନାଥ ତବ ମୁଖ ଶୁଣି। ଶଙ୍କର ଉବାଚ ଶୁଣ ଶୁଣ ଆଗ ଦେବି ଚିତ୍ତ ମତି ଦେଇ, ମହାମର୍ଦ ନାମେଣ ସେ ଯବନର ଭାଇ। ଅତି କ୍ରୋଧେ ଭାଇର ମରଣ ଶୁଣି କରି, ଧାଇଁ ଆସିଲା ବହନ ବହୁ ସୈନ୍ୟ ଧରି। ଭୀଷଣ ଗଦାଏ ବୀର କରିଛି ଧାରଣ, ପାଦ ଭରେ ପୃଥିବୀ ହେଉଛି କମ୍ପମାନ। ବୀରସେନ ରାଜା ଆଗେ ପ୍ରବେଶ ହୋଇଲା, ରେ ରେ କାର କହି ଘୋର ଗରଜନ କଲା। ତାହା ଦେଖି ବୀରସେନ ଧରି ଧନୁସର, ସାରଥିକି ବୋଇଲେ ଆଣରେ ରହୁ ବର। ଆଜ୍ଞା ପ୍ରମାଣ ସାରଥି ରଥ ଉଭା କଲା, ରଥେ ବସି ବୀରସେନ ଯୁଦ୍ଧେ ବାହାରିଲା। ମହାମର୍ଦ ଉପରକୁ ବୃଷ୍ଟି କଲା ବାଣ, ଦେଖିଣ ଧାଇଁଲେ ସେନା ସେନାପତି ଗଣ। ପୁଣିବେନି କୂଳ ମିଶି ଘୋର ଯୁଦ୍ଧ କଲେ, ପୂର୍ଣ୍ଣ ହେଲା ରଣସ୍ଥଳ ଅସ୍ତ୍ର ଶସ୍ତ୍ର ଜାଳେ। କେହୁ ମାରଇ ମୁଦ୍ଗର କେ ମାରେ ଶକତି, କେହୁ ଚଳାଏ କୁଠାର କେ ଚାଳଇ କାତି। କେହୁ ଗଦା ପ୍ରହାର କେ ମାରଇ ତୋମର, କେହି ଟାଣେ ବିନ୍ଧୁ ଅଛି ଧରି ଧନୁସର। କେହି ଛେଲକେ ଧରିଛି କେହୁ ଭିନ୍ଦି ପାଳ, ମାରୁଅଛନ୍ତି ଚଞ୍ଚଳେ ହୋଇ କୋପାନଳ। ଅସଂଖ୍ୟ ଯବନ ସୈନ୍ୟ ପଡ଼ିଗଲେ ରଣେ, ବହିଗଲା ରକ୍ତ ନଦୀ ସୁଅର ପ୍ରମାଣେ। ଗଦା ଧରି ଘୋର ଯୁଦ୍ଧ କରେ ମହାମର୍ଦ, ମରଣକୁ ତିଳେ ଭୀତି ନ କରି ନିର୍ବୋଧ। ବୀରସେନ ବାଣ ମାନଙ୍କୁ ସେ ନିବାରଇ, ଏହି କାଳେ କିରାତ ନୃପତି ଯେ ମାଦେଇ। ବୀରସେନ ଆଗେ ରଥ ରଥ ରଖି କରି, ଧାଇଁଲା ପବନ ବେଗେ ହସ୍ତେ ଶୂଳ ଧରି। ମହାମର୍ଦର ଉପରେ ପ୍ରହାରିଲା ନେଇ, ସମର ପ୍ରାଙ୍ଗଣେ ବୀର ପଡ଼ିଲା ଘୁମାଇ। କିଛି କ୍ଷଣ ଅନ୍ତେ ପୁଣି ଚେତନା ପାଇଣ, ଦେଖିଲା ରଥରେ ଅଛି ଯୁବତୀ ରତନ। ରୂପକୁ ଅନାଇ କାମ ସରେ ହେଲା ଘାରି, ବିନୟ ଭାବେ କହି କର ଯୋଡ଼ି କରି। ଆଗ ବାଳି ଆସ ଆସ ମୋ ସଙ୍ଗରେ ରହି, ସୁଖେ ଦିନ ନିଶି ନେବୁ ରତିର ସେ ତୁହି। ମୋତେ ତ ଅଧୀନ କରି ରଖରେ ଚତୁରୀ,
ଆଜିଠାରୁ ହେଲି ତୋର ପାଦ ସେବାକାରୀ, ନୀତି ତୋର ପାଦେ ଖଞ୍ଜା ହେଉଥିବି ଲାଖି। କୃପା ନେତ୍ରେ ଚାହାଁବାରେ ଆରେ କୁଟିଳାଖି। ଏମନ୍ତ ଶୁଣି କ୍ରୋଧରେ ନୃପ ବୀର ସେନ, ହୋଇଲେ ସେ ପ୍ରଳୟର ନଳ ସମାନ। ମହାମର୍ଦ ଉପରକୁ ମାଇଲେ ସାୟକ, ଶେଷର ଚଳିଲା ମେଘ ଗର୍ଜନ ପ୍ରାୟେକ। ମହାଭୟେ ବସୁମତୀ ହେଲା ଥରହର, ଯବନ ସୈନ୍ୟତା ଦେଖି କଲେ ହାହାକାର। ମନେ କଲେ ନିଶ୍ଚେ ଯବନ କୁଳ ଧ୍ୱଂସ, ହୋଇବେ ରହିବେ ନାହିଁ କିଛି ଅବଶେଷ। ଶକତିକି ବିଲୋକି ଯେ ଯବନର ଭାଇ, ପ୍ରବଳ ବେଗରେ ଗଦା ହସ୍ତରେ ବୁଲାଇ। ବୀରସେନର ଶରକୁ ନିବାରିବା ବେଳେ, ଆହେ କ୍ଷତ୍ରିୟ ପାମର ବୋଲି କ୍ରୋଧ ଭରେ। କହି ବୀର ଶକତିକି ବେଗେ ନିବାରିଲା, ସକ୍ରୋଧେ ପୁଣି ଏମନ୍ତ ବଚନ ଭାସିଲା। ନ ଜାଣୁ କି ମହାମର୍ଦ ବୀର ଅଟେ ତୁହି, ନ ଜାଣୁ କି ମହାମର୍ଦ ବୀର ଅଟେ ମୁହିଁ। ଯବନ ନୃପତିର ମୁଁ ଅଟେ ସାନ ଭାଇ, ଏହି କ୍ଷଣି ପଠାଇବି ସମନପୁରକୁ। ଏବେ କହି ବୁଲାଇଲା ସେ ଗୋଦାବରକୁ। କିରାତ କୁମାରୀ ଅଟେ ଅତି ବୁଦ୍ଧିମତୀ, ଚକ୍ର କାତି ମାରି ଗଦା କାଟିଲା ଝଟତି। ଏହି କାଳେ ବୀର ସେନ ରାଜା ବୀରବର, ଗୁଣରେ ଜୁଖିଲେ ବେଗେ ପାଶୁପତ ସର। ମନ୍ତ୍ରିଣ ଛାଡ଼ି ଦିଅନ୍ତେ ସେହି ସର ଗଲା, ଦୁଷ୍ଟ ଯବନ ଶିରକୁ କାଟି ପକାଇଲା। ମତ ହସ୍ତି ପରି ମହାଗରଜନ କରି, ଭୂମିରେ ପଡ଼ିଲା ଦେହ ମେରୁଗିରି ପରି। ଯବନ ସୈନ ମହାଭୟେ ପଳାଇଲେ, ଦେଶ ବିଦେଶରେ ରହି ପ୍ରାଣ ରକ୍ଷା କଲେ। ଯୁଦ୍ଧେ ଜିଣି କରି ସିନ୍ଧୁ ଦେଶ ନରନାଥ, ପଞ୍ଚାଳ ରାଜାକୁ ସ୍ନେହେ କଲା କୋଳାଗ୍ରତ। ବୋଇଲେ ମିତ୍ର ହେ ମଲା ଯବନ ଈଶ୍ୱର, ତୁମ୍ଭର ପ୍ରସାଦ ମୁଁ ପାଇଲି ରାଜ୍ୟଭାର। କିରାତ ନୃପତି ଶୁଣି ସହାୟ ହୋଇଲେ, ତୁମ୍ଭ ଋଣ ମୁହିଁ ସୁଝି ନ ପାରିବି ଭଲେ। ଆଜି ଚାଲ କିରାତର ଭୁବନେ ରହିବା, କାଲି ପ୍ରାତୁ ଉଠି ସିନ୍ଧୁ ଦେଶ ଚଳିଯିବା। ଏମନ୍ତ ଶୁଣି ନୃପତି ସନ୍ତୋଷ ହୋଇଲେ, ଆନନ୍ଦରେ ବୀର ବାଦ୍ୟ ନାଦ କରାଇଲେ। ଜୟ ଧ୍ୱନି କରି ସର୍ବେ ତହୁଁ ଗଲେ ଚଳି, କିରାତ ନଗରେ ପ୍ରବେଶିଲେ ସର୍ବେ ମିଳି। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ମହାମର୍ଦ ଯୁଦ୍ଧ ଓ ମୃତ୍ୟୁ କଥନମ୍ ନାମ ସପ୍ତଚତ୍ୱାରିଂଶ ଅଧ୍ୟାୟ। ଅଷ୍ଟଚତ୍ୱାରିଂଶ ଅଧ୍ୟାୟ। କିରାତ କନ୍ୟା ସଙ୍ଗେ ବୀରସେନ ରାଜାର ବିବାହ ଓ ରାଜ୍ୟଭାର। ପାର୍ବତୀ ଉବାଚ, ପାର୍ବତୀ ବୋଲନ୍ତି ସଦା ଶିବଙ୍କୁ ଅନାଇ। ନିସ୍ତରିଲି ନିସ୍ତରିଲି ଆହେ ପ୍ରାଣ ସାଇ, କହିଲ ଯବନ ବଧ କଥା ମୋର ଆଗେ। ମାତ୍ର କମୋହର ମନେ ଏ ସଂଶୟ ଲାଗେ,
କିପରି ସେ ବୀର ସେନ ସ୍ୱରାଜ୍ୟ ପାଇଲେ, ତାହା ବିସ୍ତାରି କହିବା ହେଉ ମୋତେ ଭୋଲେ। ଶଙ୍କର ଉବାଚ ପାର୍ବତୀ ମୁଖ ଚାହିଁ କହିଲେ ହେ ଶଙ୍କର, ଧନ୍ୟ ଧନ୍ୟ ଚଣ୍ଡିକେ ଗୋ ପୂର୍ବ ପୁଣ୍ୟ ତୋର। ନୀତି ତତେ ଧର୍ମ କଥା କହୁଅଛି ମୁହିଁ, ପୁଣି ପୁଣି ଶୁଣିବାକୁ ଇଚ୍ଛା କରୁ ତୁହି। ବୁଝାଇ କହୁଛି ସଖୀ ମନ ଦେଇ ଶୁଣ, ବୀରସେନ ସ୍ୱରାଜ୍ୟ ପାଇଲେ ଯେ ମନ୍ତେଣ। ଆବର କିରାତ କନ୍ୟା ସଙ୍ଗରେ ବିବାହ, ହୋଇଲେ ଯେପରି ବୀରସେନ ନବରାୟ। ପଦ ପଦ କରି କହୁଅଛି ତୋ ଆଗରେ, ସେହି ବୀରସେନ ରାଜା ଏଥୁ ଅନନ୍ତରେ। ପଞ୍ଚାଳେ ଶଙ୍ଖୁ ବୋଇଲେ ଆହେ ମିତ୍ର ବର, ବିଶ୍ୱାସ କହୁଛି ଶୁଣ ବଚନ ମୋହର। ଏକ ନାରୀ ହୋଇ କଲା ବିଚିତ୍ର ସଂଗ୍ରାମ, କାହାର ନନ୍ଦିନୀ ସେ ଅଟଇ କିସ ନାମ। ତାର ଯୋଗୁଁ ଯବନକୁ ଜିଣିଲଇ ମୁହିଁ, ଏପରି ସମର ମୋର ନେତ୍ରେ ଦେଖି ନାହିଁ। କିଏ ବା ଅଟଇ ସେହି ମହିଷା ମର୍ଦିନୀ, କିଏ ବା ଜଗତ ମାତା ଦୁଃଖ ବିନାଶିନୀ। କିଏ ବା ବନ ଦେବତା ଅଟଇ ଯେ ସେହି, ଭଲ କରି ତାହାକୁ ମୁଁ ଚିହ୍ନି ପାରି ନାହିଁ। ବିପଦା ନଳେ ସେ ମୋତେ ସାହା ହୋଇଅଛି, କିଏ ସେ ଅଟଇ ମୋତେ ସଂଶୟ ଲାଗୁଛି। ଜାଣିଥିଲେ କହିଦିଅ ଆହେ ପ୍ରାଣମିତ, ତାକୁ ଆଉ କେବେ ଦେଖିଥିଲା ପରି ମୁଁ ତ। ପ୍ରତ୍ୟେ ହେଉଅଛି ମନେ ଆହେ ପ୍ରିୟ ସଖା, ଦେଖାଇ ଦିଅନ୍ତି ତାଙ୍କୁ ହନ୍ତା ଯେବେ ଦେଖା। ବୀରସେନ ମୁଖରୁ ଏ ବଚନ ଯେ ଶୁଣି, ତତକ୍ଷଣେ କହିଲେ ପଞ୍ଚାଳ ନୃପମଣି। ଆହେ ମିତ୍ର ସେ ନାରୀ କି ନ ଜାଣଇ ମୁହିଁ, ଅତି ଅଦ୍ଭୁତ ସମର କରିଅଛି ସେହି। ତାକୁ ଯେ ଗଢ଼ିଛି ସେ ବିନ୍ଧାଣି ଏକ ଧନ୍ୟ, ପବିତ୍ର ହୋଇଛି ଆଜ ଆମ୍ଭର ନୟନ। ଏହି ପ୍ରାୟ ପରସ୍ପରେ ଦୁଇ ମିତ୍ର ତହିଁ, ସଂଶୟ ମନରେ ପଥେ କୁହା କୁହି ହୋଇ। କିରାତ ଭୁବନେ ଯାଇ ପ୍ରବେଶ ହୋଇଲେ, ଦେଖି କିରାତ ଈଶ୍ୱର ଅତି ଆନନ୍ଦରେ। ସମାଦର କରି ଦିବ୍ୟ ଆସନ ଯେ ଦେଲା, ଉତ୍ତମ ପ୍ରକାରେ ଯେ ମଣଇ କରାଇଲା। କୋମଳ ସେ ଯେ ଶୋଇଲେ ତହିଁ ଦୁଇ ମିତ୍ର, ସେ ନାରୀ କଥା ପକାନ୍ତି ହୋଇ ହରଷିତ। କ୍ରମେ କ୍ରମେ ରଜନୀ ହୋଇଲା ଶେଷ, ରାବିଲେ କୁକୁଟ ପକ୍ଷୀ ରାବିଲେ ବାୟସ। କୋଇଲି ଯେ କୁମ୍ଭାଟୁଆ କଲେ ମୁଦୁଶ୍ରନ, ଆବର ରାବିଲେ ନାନା ଜାତି ପକ୍ଷୀ ଗଣ। ପୂର୍ବ ଦିଗ ଦିଶିଲା ସିନ୍ଦୁର ବୋଳା ପରି, ଶଙ୍ଖ ଘଣ୍ଟନା ଦେ ଦେବାଳୟ ଗଲା ପୁରୀ। ରବି ଉଦେ ହେଲେ ଦିଗ ଦିଶିଲା ନିର୍ମଳ, ଏହି କାଳେ ସେ ଧାର୍ମିକ କିରାତ ଭୂପାଳ। ଦୁହି ତାକୁ ଡାକି ବୋଲେ ଆଲୋ ସୁଲକ୍ଷଣା, ତୁହି ଅଟୁ ମୋର କୁଳ ଉଜ୍ଜଳ ଚନ୍ଦ୍ରମା। ଯେଉଁ ଅପୂର୍ବ ସମର କଲୁ ତୁହି ଯାଇ,
ଏପରି ସଂଗ୍ରାମ ମୋ ନୟନ ଦେଖି ନାହିଁ। ମନେ ବିଚାରିଛି ମୁହିଁ ଆଲୋ ଧନମାଳି। ବୀରସେନକୁ ମୁଁ ତୋତେ ସମର୍ପିବି ବୋଲି। ସିନ୍ଧୁ ଦେଶ ରାଜା ସେହି ମହାଧନୁର୍ଦ୍ଧର। ତାଙ୍କ ପତ୍ନୀ ହେବୁ ତୋହି ସେ ହେବ ତୋ ବର। ପିତାବାଣୀ ଶୁଣି ଧୀରେ କହେ ସୁକୁମାରୀ। आहे तात तुम्भे जेणु अछ जात करी। तुम्भ वचन कि मुही करी पारे आन। पिताबाणी कन्यार तटे अलंघन। मते पचारिले किस हेब आहे तात। मातांकु पचारि कार्य कर इच्छा मत। कन्याबाणी शुणी कहे से कि राते सोर। आलो झियो पचारिछि माता को तोहर। एथिरे तोर सम्मति होइछि प्रमाण। एते कहि सेठारु कि रात नरनाण। वीरसेन राजांकर निकटे मिलिले। पंचाल नृपति वीरसेन पासे थिले। सामंत नृपति माने मध्य थिले तही। आबर पात्र मंत्री थिले रुंड होई। जे जहासने बसी छंती आनंद रे। किराते स पहुँचिले ही समय रे। बोइले मधुर स्वरे से सभा को चाही। आहे नरपति माने सुण मन देई। ए वीरसेन अटंती क्षत्रिय प्रधान। वीर शिरोमणि से उच्च वंशे।